ଆମ ପଞ୍ଚାୟତର ଯୁବ କଂଗ୍ରେସର ସମ୍ପାଦକ ଭାବରେ ଏବେ ଅଛନ୍ତି କାର୍ଯ୍ୟରତ। ଆଜି ଏଠାରେ ଉପସ୍ଥିତ ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁଗଣ, ମୁରବୀ ଏବଂ ବିଶେଷ କରି ମୋର ମାଆମାନେ, ଯେଉଁମାନଙ୍କର ଆଶୀର୍ବାଦ ପାଇ ମୁଁ ଦୀର୍ଘ 3 ବର୍ଷ ହେଲାଣି ଆପଣମାନଙ୍କର ସେବା କରି ଆସୁଛି। ଜଣେ ସେବକ ଭାବରେ ଆପଣଙ୍କ ମାନଙ୍କ ପାଇଁ ସରପଞ୍ଚ ହେଇଥାଇପାରେ, କିନ୍ତୁ ଜଣେ ସେବକ ଭାବରେ ଦଳଗତ ନିର୍ବିଶେଷରେ ମୁଁ ଭାବୁଛି ମୁଁ ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛି। ତେଣୁ ଆପଣମାନଙ୍କର ଯେତେ ଦିନ ପର୍ଯ୍ୟନ୍ତ ମୋ ଉପରେ ଆଶୀର୍ବାଦ ଥିବ, ସେ ମାଆମାନଙ୍କ ଚରଣରେ ଶତକୋଟି ପ୍ରଣାମ। ଏବଂ ଆଜି ଉପସ୍ଥିତ ଏଠାରେ ମୁରବୀମାନେ ଏବଂ ଆମର କଂଗ୍ରେସ ସଂଗଠନର ଯେଉଁମାନେ ଦୀର୍ଘ ଦିନ ଧରି ଅନୁପସ୍ଥିତ ଥିଲେ, କିନ୍ତୁ ଆଜି ଆସି ଆମ ପାଖରେ ଆମ ଗହଣରେ ଅଛନ୍ତି, ସେମାନଙ୍କୁ ଶତକୋଟି ପ୍ରଣାମ। ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଯେବେଠାରୁ ସରପଞ୍ଚ ହେଲିଣି, ମୁଁ ବହୁତ ଥର ଚେଷ୍ଟା କରିଥିଲି ଆମର ଗୋଟେ ବନ୍ଧୁ ମିଳନ ଉତ୍ସବ ପାଳନ କରିବା ପାଇଁ, କିନ୍ତୁ ମୌସୁମୀର ଅଭାବ, ତା ସାଙ୍ଗରେ କାଳବୈଶାଖୀର ଯେଉଁ ତାଣ୍ଡବ ଲୀଳା, ସେଥିରେ ମୁଁ ଟିକେ ପଛଘୁଞ୍ଚା ଦେଇଥିଲି। କିନ୍ତୁ ଆଜି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ପୁଣି ମୋତେ ବାଧ୍ୟ କରିଛି ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ କହିବା ପାଇଁ। ଏବଂ ଆଜି ଏଇ ଯେଉଁ ବନ୍ଧୁ ମିଳନ ଉତ୍ସବ, ଆର ନାୟକ ନାୟିକା ଆପଣମାନେ, ମୁଁ କିଛି ନୁହଁ।